ଭୁବନେଶ୍ୱର ଭିଡିଓ ଛଡା ହବ କଲେଜରେ ହଁ କଲେଜ ଫଟୋ ବି ଛଡା ହବ। କଲେଜରେ ଲେକ୍ଚର ଥିଲା ବା କୋଉଠି କୋଉଠି ଦୌଡ଼ କଲେଜରେ ଲେକ୍ଚର ଥିଲା କମ୍ପାଳ କଲେଜ କୋଉ କଲେଜ ଭେଟେନାରୀ କଲେଜ ଭେଟନାରୀ କଲେଜ କୋଉଠି ବଡ ଭୁବନେଶ୍ୱର ଡାକ୍ତରୀ କଲେଜରେ ଥିଲା ଲେକ୍ଚର ରୋଷେଇ କରୁଥିଲ ରୋଷେଇ କରୁଥିଲ ଲେକ୍ଚର କଲେଜରେ ଥିଲି ବା ପିଅନ ଥିଲ କଲେଜରେ କଣ ଦୌଡୁଥିଲ ଦୌଡୁଥିଲ ଦୌଡୁଥିଲି କଣ ଦୌଡରେ ଫାଷ୍ଟ ହେଇଛ କହିଦବା ଦୌଡୁଥିଲି କଣ ନା ତମେ କହିଲନି କଲେଜରେ ଦୌଡୁଥିଲି କଲେଜରେ କଣ କରୁଥିଲ? କଲେଜ ପିଅନ ଥିଲେ ପୁରା ପ୍ରିନ୍ସିପାଲ ନା ପ୍ରିନ୍ସିପାଲ ନା ପିଅନ ପ୍ରିନ୍ସିପାଲ ଥିଲ ଆଉ ତମେ ପାନ କାଟିକି ପାନ ଦଉନା ସେ ଖାଇବେ ପାଇଲେ ଆଉ ଦି ଚାରି ଖଣ୍ଡ ଆଉ ବ୍ୟସ୍ତ ହେଲେ କଣ ଏଇଆ ତମେ ସେ କଲେଜରେ ଦୌଡୁଥିଲ କଲେଜରେ ଦୌଡ଼ିବି କାହିଁକି ଆଉ କହିଲେ ଦୌଡାରେ ମୁଁ ଫାଷ୍ଟ ହଁ ଦୌଡ଼ରେ ଫାଷ୍ଟ ଯେତେବେଳେ ଆରମ୍ଭ ହେଲା ଲୋକ ଆସିଥିଲେ ମତେ ସବୁଠୁ ଡାକିଲେ ମତେ ସବୁଠୁ କଲେଜରେ ଆମେ ଯିଏ ସିଏ ସବୁଠୁ କହିଲେ ତମେ ସେ କଣ ଡାକୁଛନ୍ତି ସେଠି ଖେଳ ହଉଛି ଯିବ ଖେଳିବା ପାଇଁ କି ଖେଳ ନା ଦୌଡା ଖେଳ ଦୌଡ଼ିବାରେ ଫାଷ୍ଟ ଯିଏ ହବ ସେ ପ୍ରାଇଜ ପାଇବ ମୁଁ କହିଲି ହଁ ମୁଁ ଯିବି ଆଉ କଣ ପ୍ରାଇଜ ତମକୁ କଣ ଦେଇଥିଲେ କହିସାରନ୍ତୁ ପ୍ରାଇଜ ରେ କଣ 20 ଟଙ୍କା 18 ଟଙ୍କା 18 ଟଙ୍କା ଜାମା ପ୍ୟାଣ୍ଟ 18 ମାଇଲ 20 ଟଙ୍କା ଦେଲେ 20 ଟଙ୍କା ପୁରା 20 ଟଙ୍କା ହଁ ଦେଖିଲେ କଣ ଆଉ କହୁଥିଲା 18 ଟଙ୍କା ମାଇଲ ମତେ ତତେ କଣ ମାଇଲି ଠେଙ୍ଗାରେ ମାଇଲ ବା ଠେଙ୍ଗାରେ ମାଇଲି ନା ବଉଲ ଏ ଖେଞ୍ଚି ହେଇଗଲା ବା ସେଇଠି ଖେଞ୍ଚି ହେଇଗଲା ଠେଙ୍ଗାରେ ଖେଞ୍ଚି ହେଇଗଲା ଏଇଗୁଡା କାଇଁ ବାଟି କରୁଛୁ ମିଛରେ କହୁଛୁ ତମେ କଲେଜରେ କେହି ଥର ଝାଡା ଭେଟନାରୀ କଲେଜରେ ଲେକ୍ଚର ଥିଲା ଲେକ୍ଚର ଥିଲା ନା ସେ କଲେଜରେ ଝାଡା ବହୁଥିଲା ଏଇବା କଲେଜରେ ଲେକ୍ଚର ଥିଲା ନା ଝାଡା ବହୁଥିଲା ପାନ ନେଇକି ଯାଅ ପାଇଲେ ନିଅ